ନମସ୍କାର। ଆଜିର ପ୍ରଥମ ଖବର, ବଦଳିବ ଗାଡ଼ିଗୁଡ଼ିକର ପଲ୍ୟୁସନ୍ ସାର୍ଟିଫିକେଟ୍ ନିୟମ। କେନ୍ଦ୍ର ସରକାର ବିଏସ୍ 6 ଇଞ୍ଜିନ୍ ଥିବା ଗାଡ଼ିଗୁଡ଼ିକ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ର ବୈଧତା ଏକ ବର୍ଷରୁ ବୃଦ୍ଧି କରି 3 ବର୍ଷ କରିବା ନେଇ ବିଚାର କରୁଛନ୍ତି। 1 ଏପ୍ରିଲ 2020 ପରେ କିଣାଯାଇଥିବା ଯାନବାହନ ପାଇଁ ଏହି ନିୟମ ଲାଗୁ ହେବ, କିନ୍ତୁ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ନିୟମ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲକ୍ଷପତି ଦିଦିଙ୍କ ସଂଖ୍ୟା 26 ଲକ୍ଷରୁ ଅଧିକ ହୋଇଛି। ମିଶନ ଶକ୍ତି ଭବନଠାରେ ଆୟୋଜିତ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ 2,88,198ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 147 କୋଟି ଟଙ୍କାର ସୁଧ ଫେରସ୍ତ ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅନୁଯାୟୀ, ଓଡ଼ିଶାରେ ଲକ୍ଷପତି ଦିଦିଙ୍କ ସଂଖ୍ୟା 26 ଲକ୍ଷରୁ ଅଧିକ ହୋଇଛି, ଯାହା ମିଶନ ଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ରାଜ୍ୟରେ ଲକ୍ଷପତି ଦିଦିଙ୍କ ସଂଖ୍ୟା 26,39,909ରେ ପହଞ୍ଚିଛି ଏବଂ 2027 ସୁଦ୍ଧା ରାଜ୍ୟରେ 30 ଲକ୍ଷ ଲକ୍ଷପତି ଦିଦିଙ୍କ ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରୀକ୍ଷାର୍ଥୀଙ୍କୁ ଦେଲେ ଖୁସି ଖବର। ଗୋଟିଏ ଦିନରେ ଅଥବା ଜୁନ୍ 28 ତାରିଖରେ ଆର୍ଆଇ ଅମିନ ଓ ଓଟିଇଟି ପରୀକ୍ଷା ଥିବାରୁ ଦ୍ୱନ୍ଦ୍ୱରେ ଥିଲେ ପରୀକ୍ଷାର୍ଥୀ। ଏବେ ଜୁନ୍ 28 ତାରିଖରେ ହେବ ଆର୍ଆଇ ଅମିନ ପରୀକ୍ଷା ଏବଂ ଜୁଲାଇ 5ରେ ହେବ ଓଟିଇଟି ପରୀକ୍ଷା ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି, ଗଣଶିକ୍ଷା ବିଭାଗ ଓ ମାଧ୍ୟମିକ ଶିକ୍ଷା ଶିକ୍ଷା ବୋର୍ଡ ସହିତ ଆଲୋଚନା ସରିଛି। ପରବର୍ତ୍ତୀ ଖବର, ଏବେ ସୁନା ରୂପା କିଣିବା ହେଲା ସହଜ। ସୁନା ରୂପା ଦରରେ ବଡ଼ ହ୍ରାସ। ଗତ 2 ଦିନ ହେବ ସୁନା ଓ ରୂପା ମୂଲ୍ୟରେ ବଡ଼ ହ୍ରାସ ହେବା ପରେ ଆଜି ଜୁନ୍ 25 ତାରିଖ ସୁଦ୍ଧା 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1105 ଟଙ୍କା ହ୍ରାସ ପାଇ 1,44,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋଗ୍ରାମ ପ୍ରତି 794 ଟଙ୍କା ହ୍ରାସ ପାଇ 2,27,000 ଟଙ୍କାରେ ପହଞ୍ଚିଛି। ଏହି ମାସରେ ସୁନା ଦର ପ୍ରାୟ 12,573 ଟଙ୍କା ଏବଂ ରୂପା ଦର ପ୍ରାୟ 36,661 ଟଙ୍କା ପର୍ଯ୍ୟନ୍ତ କମି ସାରିଲାଣି। ପରବର୍ତ୍ତୀ ଖବର, ସାମୁଦ୍ରିକ ସୁରକ୍ଷା ହେବ କଡ଼ାକଡ଼ି, ପଶିପାରିବେନି କେହି ଆତଙ୍କବାଦୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ମାରିଟାଇମ୍ ସିକ୍ୟୁରିଟି ବୈଠକ। ଏହାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ମାରିଟାଇମ୍ ସିକ୍ୟୁରିଟି ଗ୍ରୁପରେ କେନ୍ଦ୍ରର ବିଭିନ୍ନ ସଂସ୍ଥା ଯଥା ଭାରତୀୟ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ସୀମା ଶୁଳ୍କ, ରାଜସ୍ୱ ଗୁପ୍ତଚର ନିର୍ଦ୍ଦେଶାଳୟ, ସୀମା ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ବନ୍ଦର ଓ ମତ୍ସ୍ୟଜୀବୀଙ୍କ ସୁରକ୍ଷା ଉପରେ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଆଜି ବଡ଼ ଘୋଷଣା କରିପାରନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡ଼ିରେ ମିଶିପାରନ୍ତି ସୁଜାତା କାର୍ତ୍ତିକେୟନ। ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳରେ ଯୋଗ ଦେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏ ନେଇ ଗତକାଲି ନବୀନ ନିବାସରେ ବିଜେଡ଼ିର ବରିଷ୍ଠ ନେତାଙ୍କୁ ନେଇ ଏକ ବଡ଼ ଧରଣର ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଆଉ ମାତ୍ର 21 ଦିନର ଅପେକ୍ଷା। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏଥର ହେବନି ରଥ ଟଣାରେ ବିଳମ୍ବ, ଛିଡ଼ିବନି ରଥ ଦଉଡ଼ି, ସୁରକ୍ଷିତ ରଥ ଟାଣିବେ ଭକ୍ତ। ଆଜି ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ତିନି ରଥ ପାଇଁ ଆସିଲା 28ଟି ରଥ ଦଉଡ଼ି। ଓଡ଼ିଶା କତା ନିଗମ ପକ୍ଷରୁ ଆସିଲା ରଥ ଦଉଡ଼ି। ଏ ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଆସିଲା ଶିକ୍ଷକମାନଙ୍କ ପାଇଁ ବଡ଼ ଖବର। 2ରୁ 3 ବର୍ଷ ବଢ଼ିଲା ଟିଇଟି ପାସ୍ ଅବଧି। 2028 ଅଗଷ୍ଟ 31 ସୁଦ୍ଧା ଟିଇଟି କ୍ଲିୟର କରିବାକୁ ସବୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ। ଟିଇଟି ପାସ୍ କରିନଥିବା ଶିକ୍ଷକଙ୍କୁ 3 ବର୍ଷ ମଧ୍ୟରେ କ୍ଲିୟର ପାଇଁ ନିର୍ଦ୍ଦେଶ। ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଟିଇଟି ପାସ୍ ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 65 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ପଦ୍ମଶ୍ରୀ ସମ୍ମାନ ପାଇଥିବା ବେଳେ ପ୍ରସିଦ୍ଧ ଗାୟିକା ଅଲକା ୟାଗ୍ନିକ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆମ ଓଡ଼ିଶା ରାଜ୍ୟର ଚାରିଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ମହେନ୍ଦ୍ର କୁମାର ମିଶ୍ର, ଚରଣ ହେମ୍ବ୍ରମ, ଅଦ୍ୱୈତ ଚରଣ ଗଡ଼ନାୟକ ଏବଂ ସୁରେନ୍ଦ୍ର କୁମାର ନାୟକଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ଝାରପଡ଼ା ଜେଲରେ କଏଦୀ ଅସୁସ୍ଥ। ଝାରପଡ଼ା ଜେଲରେ ସାତ ଜଣ ବିଚାରାଧୀନ କଏଦୀ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଭିତରୁ ଜଣେ ମାଓନେତା ଥିବାରୁ ହସ୍ପିଟାଲ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖାଦ୍ୟରେ ଅପମିଶ୍ରଣ କିମ୍ବା ମାତ୍ରାଧିକ ନିଶା ସେବନ ଯୋଗୁଁ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବା ଅନୁମାନ କରାଯାଉଛି।